ମୁଁ ଏଲୋରା ମିଶ୍ର ଆପଣ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସ୍ୱଧାମ ଗମନ ଲୀଳା ସମୟରେ ସେଦିନ ଶିଆଳି ଲତାରେ ପୀଡ଼ାରେ କାକୁସ୍ଥ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ଖୋଜୁଥାନ୍ତି। ଜାରାଶବର ଶ୍ରୀକୃଷ୍ଣଙ୍କ ମନୋଭାବ ଜାଣି ଏହି ଖବର ଯାଇ ପାଣ୍ଡବଙ୍କ ନିକଟରେ ପହଞ୍ଚାଇ ଦେଲା। ପାଣ୍ଡବମାନେ ଆଗବର ହେଲେ ଭଗବାନ ମଧୁସୂଦନଙ୍କୁ ଶେଷ ଦେଖା କରିବା ନିମିତ୍ତ, କିନ୍ତୁ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦିଷ୍ଟ ସନ୍ଦେଶ ଥିଲା ଯେ ସେ କେବଳ ପାର୍ଥଙ୍କ ସହ ଦେଖା କରିବାକୁ ଇଚ୍ଛୁକ। ନିଜର ପ୍ରିୟ ସଖାଙ୍କୁ ଶେଷ ଦେଖା କରିବା ନିମିତ୍ତ ଅର୍ଜୁନ ଯେତେବେଳେ ଆଗଭର ହୁଅନ୍ତି, କନିଷ୍ଠ ଭ୍ରାତା ସହଦେବ ସତର୍କ ସୂଚନା ପ୍ରଦାନ କଲେ। ଯେହେତୁ ସହଦେବ ଆଗତ ବିଗତ ସବୁକିଛି ଜାଣିପାରନ୍ତି, ସର୍ବଜ୍ଞାତା, ସହଦେବ କହିଲେ, ହେ ସବ୍ୟସାଚୀ, ତମେ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବାକୁ ଅବଶ୍ୟ ଯାଅ, କିନ୍ତୁ କୌଣସି ମତେ ଶ୍ରୀକୃଷ୍ଣଙ୍କୁ ସ୍ପର୍ଶ କରିବ ନାହିଁ। ଏହାର କାରଣ ଯେତେବେଳେ ପଚାରିଲେ ଅର୍ଜୁନ, ସହଦେବ ଉତ୍ତର ଦେଲେ ଯେ ଶ୍ରୀକୃଷ୍ଣ ଯଦି ସ୍ପର୍ଶ କରିବେ ତାହେଲେ ହେ ଭ୍ରାତା, ଆପଣଙ୍କର ସମସ୍ତ ଦିବ୍ୟ ଶକ୍ତି ସବୁ ଚାଲିଯିବ। ତାପରେ ଦ୍ୱନ୍ଦାତ୍ମକ ମନରେ ଗାଣ୍ଡିବଧାରୀ ଅର୍ଜୁନ ପହଞ୍ଚିଗଲେ ଶିଆଳି ଲତା ପାଖରେ। ନିଜର ପରମ ବନ୍ଧୁ, ମାର୍ଗଦର୍ଶକ ତଥା ଦାର୍ଶନିକ ଶ୍ରୀକୃଷ୍ଣ ସେତେବେଳେ ପୀଡ଼ାରେ କାକୁସ୍ଥ ହେଉଥାନ୍ତି। ତାଙ୍କ ସଖାଙ୍କ ପୀଡ଼ା ଦେଖି କୁହ ସମ୍ବରଣ କରି ନ ପାରି ଆଣ୍ଠୁମାଡ଼ି ବସି ପଡ଼ିଲେ ଅର୍ଜୁନ। ହୃଦୟ ବିଦନ୍ନ ହୋଇଯାଉଥାଏ, କିନ୍ତୁ ନିଜର କ୍ଷତ୍ରିୟ ତୃଷ୍ଣା ପରିତ୍ୟାଗ କରିପାରୁନଥାନ୍ତି ଅର୍ଜୁନ। କାନ୍ଦୁଥିଲେ ଅର୍ଜୁନ, କିନ୍ତୁ ଛୁଉଁନଥିଲେ, ସ୍ପର୍ଶ କରୁନଥିଲେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ କାକୁସ୍ଥ ହୋଇ କହିଲେ, ହେ ସଖା, ମୋତେ ଥରେ କୋଳେଇ ନିଅ। ଅର୍ଜୁନ ନିଜର ଅସମର୍ଥ ପ୍ରକାଶ କରନ୍ତି। ଶ୍ରୀକୃଷ୍ଣ ଗାଣ୍ଡିବରେ ସ୍ପର୍ଶ କରିବାକୁ ଅନୁରୋଧ କଲେ। ହରି ମାୟାରେ ଭଣ୍ଡିତ ହୋଇଗଲେ ଧନଞ୍ଜୟ। ଗାଣ୍ଡିବ ଧନୁ ଯେତେବେଳେ ସ୍ପର୍ଶ କରନ୍ତି, ଚାଲିଗଲା ସମସ୍ତ ତାଙ୍କର କଳା। ଯେଉଁ ଗାଣ୍ଡିବ ଧରି ସେ ଶତ୍ରୁ ଜୟ କରୁଥିଲେ, ଆଜି ତାକୁ ଘୁଞ୍ଚେଇ ମଧ୍ୟ ପାରିଲେ ନାହିଁ। ଶତ ଚେଷ୍ଟା କରି ବିଫଳ ହେଲେ ଫାଲ୍ଗୁନ। 16 କଳାର ମାଳିକ ଯେଉଁ କ୍ଷୁଦ୍ର ଗୁଣଟି ଦେଇଥିଲେ, ସେ ବାହୁଡ଼େଇ ନେଇଗଲେ ନିଜର ପୁରୁଷାର୍ଥରୁ କାଣିଚାଏ। ଏଥିସହିତ ସେ ସାରିଦେଲେ ସମସ୍ତ ମାନବୀୟ ଲୀଳା। ଶ୍ରୀକୃଷ୍ଣଙ୍କ ଦ୍ୱାରା ଧାରଣ ହେଇଥିବା 16 କଳା ହେଉଛି ଦୟା, ଧୈର୍ଯ୍ୟ, କ୍ଷମା, ନ୍ୟାୟ, ନିରପେକ୍ଷତା, ବିଚ୍ଛିନ୍ନତା, ଅସଂଲଗ୍ନତା, ଆଧ୍ୟାତ୍ମିକ ଶକ୍ତି, ଅପରାଜେୟ, ଉଦାରତା, ସୌନ୍ଦର୍ଯ୍ୟ, ନୃତ୍ୟ, ଗୀତ, ସଚ୍ଚୋଟତା, ସତ୍ୟ,
ସମସ୍ତ କଳାର ଦକ୍ଷତା ଏବଂ ନିୟନ୍ତ୍ରଣ। ଏହି ପୌରାଣିକ ଆଖ୍ୟାନରୁ ଆମେ ଏହି ଶିକ୍ଷା ପାଉଛୁ, ମନୁଷ୍ୟ ଜୀବନରେ ଯେକୌଣସି କର୍ମ କରୁନା କାହିଁକି ଏହି 16 କଳାରୁ ଅନ୍ତର୍ଭୁକ୍ତ କର୍ମ ହିଁ କରିବା। ଅର୍ଜୁନ ଯଦିଓ ପାପ କରିନଥିଲେ, କିନ୍ତୁ ମନୁଷ୍ୟ ଜୀବନରେ ମଧ୍ୟ ବିଭିନ୍ନ କୁକର୍ମ ଦ୍ୱାରା ଏଇଭଳି କଳାହରଣର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉତ୍ତମ କର୍ମ ବେଳେ ସାଧନାରେ ସିଦ୍ଧି ହୁଏ, ଅନ୍ୟଥା ମନୁଷ୍ୟ ରସାତଳଗାମୀ ହୁଏ। ଏଣୁ ଆମେ ବୃଥାଟାରେ କାହିଁକି ଗର୍ବ କରିବା, ଅହଙ୍କାର କରିବା? ସବୁକିଛି ଭଗବାନଙ୍କ ପ୍ରଦତ୍ତ। ଏଣୁ ଏହି ମନକୁ, ଏହି ଚିତ୍ତକୁ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା। ଜୟ ଶ୍ରୀରାମ।